ସାଙ୍ଗମାନେ ଆଜି ଆମେ ଏମିତି ଏକ କ୍ରିକେଟରଙ୍କ ବିଷୟରେ ଜାଣିବା ଯିଏକି ତାଙ୍କର ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ ଇଂଲଣ୍ଡ ଯାଇଥିଲେ। ସେହି ସମୟରେ ତାଙ୍କ ବାପାଙ୍କ ଦେହ ଅତ୍ୟଧିକ ମାତ୍ରାରେ ଖରାପ ହୋଇଥିଲା। ସେହି କାରଣରୁ ତାଙ୍କ ବାପାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଏ। ଏଠି ତାଙ୍କର ବାପା ଜୀବନ ସହିତ ଲଢ଼େଇ କରୁଥିବା ବେଳେ ସେଠି ସେ କ୍ରିକେଟର ହେବା ପାଇଁ ଲଢ଼େଇ କରୁଥିଲେ। ହେଲେ ତାଙ୍କ ବାପା ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ସେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। କିନ୍ତୁ ସେଠି ସେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରି ଯେବେ ଭାରତକୁ ଫେରି ଆସିଥିଲେ ସେତେବେଳେ ତାଙ୍କ ବାପାଙ୍କ ଦେହାନ୍ତ ଖବର ଶୁଣି ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ସାଙ୍ଗମାନେ ଏହି କ୍ରିକେଟରଙ୍କ ଜୀବନ ଆଜି ଆପଣ ଯେତେ ଲକ୍ଜରିୟସ୍ ଦେଖୁଛନ୍ତି କିନ୍ତୁ ପ୍ରଥମରୁ ତାହା ନଥିଲା। ସେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ ସେତେବେଳେ ତାଙ୍କର ଜୀବନ ବହୁତ ସଂଘର୍ଷମୟ ଓ ଦୁଃଖ ଭରା ଥିଲା। ମୁଁ କହୁଛି ବିରାଟ କୋହଲିଙ୍କ କଥା, ଯିଏକି ବର୍ତ୍ତମାନ ଭାରତୀୟ ଟିମ୍ର ଅଧିନାୟକ। ତେବେ ଚାଲନ୍ତୁ ଜାଣିବା ବିରାଟ କୋହଲିଙ୍କ ଜୀବନ କାହାଣୀ ବିଷୟରେ। ଯଦି ଆପଣ ବିରାଟ କୋହଲିଙ୍କ ଫ୍ୟାନ୍ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବିରାଟ କୋହଲିଙ୍କ ନିକ୍ନେମ୍ ହେଲା ଚିକୁ। ତାଙ୍କର ଜନ୍ମ 5 ନଭେମ୍ବର 1988ରେ ଦିଲ୍ଲୀରେ ହୋଇଥିଲା। 2021 ଅନୁସାରେ ତାଙ୍କୁ ବର୍ତ୍ତମାନ 32 ବର୍ଷ ହେଲା। ବିରାଟ କୋହଲି ତାଙ୍କ ସ୍କୁଲ ପାଠପଢ଼ା ଆରମ୍ଭ କରିଥିଲେ ବିଶାଲ ଭାରତୀ ପବ୍ଲିକ୍ ସ୍କୁଲ। ସେ ମାତ୍ର +2 ପାଠ ପଢ଼ିଛନ୍ତି। ଏହାପରେ ସେ ପାଠପଢ଼ା ଛାଡ଼ି ସେ କ୍ରିକେଟର ହେବା ପାଇଁ ପୁରା ଧ୍ୟାନ ଦେଇଥିଲେ। ବିରାଟ କୋହଲିଙ୍କ ମାଆ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ବିରାଟ କୋହଲି ଯେତେବେଳେ ଛୋଟ ଥିଲେ ସେତେବେଳେ ସେ ତାଙ୍କ ବ୍ୟାଟ୍କୁ ନେଇ ତାଙ୍କ ବାପାଙ୍କ ସହିତ କ୍ରିକେଟ ଖେଳିବା ଆରମ୍ଭ କରିଦେଉଥିଲେ। ସେ ପିଲାବେଳୁ ହିଁ କ୍ରିକେଟ ଖେଳିବାକୁ ଖୁବ୍ ପସନ୍ଦ କରୁଥିଲେ, ତେଣୁ ସେ ରାତିରେ ଶୋଇବା ସମୟରେ ମଧ୍ୟ ତାଙ୍କ ବ୍ୟାଟ୍କୁ ନିଜ ପାଖରେ ରଖି ଶୋଉଥାନ୍ତି। ବିରାଟଙ୍କ କ୍ରିକେଟ ପ୍ରତି ଆଗ୍ରହ ଦେଖି ତାଙ୍କ ବାପା ତାଙ୍କୁ ୱେଷ୍ଟ ଦିଲ୍ଲୀ କ୍ରିକେଟ ଏକାଡେମୀରେ ଆଡମିସନ୍ କରିଥିଲେ ଏବଂ ସେ ଏକାଡେମୀରେ ତାଙ୍କର କୋଚ୍ ଥିଲେ ରାଜକୁମାର ଶର୍ମା। ରାଜକୁମାର ଶର୍ମା ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ସନ୍ଧ୍ୟା 5ଟା ପରେ ମଧ୍ୟ ଯେତେବେଳେ ଏକାଡେମୀ ବନ୍ଦ କରାଯାଉଥାଏ ସେତେବେଳେ ବି ବିରାଟ ତାଙ୍କର ଅଭ୍ୟାସ ଜାରି ରଖୁଥିଲେ, ତେଣୁ ତାଙ୍କୁ ମୁଁ ମନା କରୁଥାଏ ଓ ବର୍ତ୍ତମାନ ସମୟ ହୋଇଗଲାଣି ଘରକୁ ଯାଅ। ଏହି କଥାରୁ ଆପଣମାନେ ଜାଣିପାରୁଥିବେ ଯେ କ୍ରିକେଟ ପ୍ରତି ବିରାଟଙ୍କ କେତେ ଆଗ୍ରହ ଥିଲା। ବିରାଟ କୋହଲି ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୁଁ ମୋ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି। ମୋ ବାପାଙ୍କ ବିଜନେସ୍ରେ ଲସ୍ ହୋଇଥିବା କାରଣରୁ ମୋ ପରିବାର ମାସିକ ଘର ଭଡ଼ା ଦେବା ପାଇଁ ମଧ୍ୟ ଆମ ପାଖରେ ଟଙ୍କା ନଥିଲା। ଏହା ସତ୍ତ୍ୱେ ବି ମୋ ବାପା ମୋତେ ପୁରା ସପୋର୍ଟ କରୁଥିଲେ। ଆଜି ଯାହା କିଛି ବି ମୁଁ ପାଇଛି ତାହା ମୋ ବାପାଙ୍କ ବଳିଦାନ। ଯଦି କଥା ହେବା ତାଙ୍କ କ୍ୟାରିୟର ବିଷୟରେ, ବିରାଟ କୋହଲି ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ। ସେହି ସମୟରେ ବିରାଟଙ୍କ ବୟସ ଥିଲା 19 ବର୍ଷ। ସେ ଏତେ ଲକି ହୋଇଥିଲେ ଯେ ସେହି ସମୟରେ ଇଣ୍ଡିଆ ଟିମ୍ର ଓପେନର ଥିଲେ ବୀରେନ୍ଦ୍ର ସେହବାଗ ଓ ସଚିନ ତେନ୍ଦୁଲକର। କିନ୍ତୁ ସେ ମ୍ୟାଚ୍ରେ ଦୁହେଁ ଇଞ୍ଜୁରି ହୋଇଥିବା କାରଣରୁ ପ୍ରଥମ ଥର ଲାଗି ଓପେନିଂ କରିବାକୁ ତାଙ୍କୁ ସୁଯୋଗ ମିଳିଥିଲା। ମାତ୍ର 19 ବର୍ଷ ବୟସରେ ସବୁଠୁ ଭଲ ପ୍ରଦର୍ଶନ କରି ଇଣ୍ଡିଆ ଟିମ୍ ଓ ଭାରତୀୟ ଦର୍ଶକଙ୍କ ମନରେ ଛାଇ ଯାଇଥିଲେ। ତା ସହିତ ଭାରତୀୟ ଦଳ ସେହି ସିରିଜରେ ଶ୍ରୀଲଙ୍କାକୁ ହରାଇ ବିଜୟ ହୋଇଥିଲା। ସେହି ମ୍ୟାଚ୍ଟି କେବଳ ବିରାଟ କୋହଲିଙ୍କ ପାଇଁ ଜିତି ପାରିଥିଲା। ବିରାଟ କୋହଲି 2009ରେ ଭାରତୀୟ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ସେତେବେଳେ ବି ତାଙ୍କ ଭାଗ୍ୟ ସାଥ ଦେଇଥିଲା, କାରଣ ସେହି ସମୟରେ ମଧ୍ୟ ଶେଖର ଧବନ ଇଞ୍ଜୁରି ହୋଇଥିବା କାରଣରୁ ତାଙ୍କୁ ସୁଯୋଗ ମିଳିଥିଲା। ସେ ମାତ୍ର 2ଟି ମ୍ୟାଚ୍ ଖେଳିଥିଲେ। ପ୍ରଥମ ମ୍ୟାଚ୍ରେ 49 ରନ୍ ଓ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ 49 ରନ୍ କରିଥିଲେ। ବିରାଟ କୋହଲି 2010ରେ T20 କ୍ରିକେଟରେ ଡେବ୍ୟୁ କରିଥିଲେ, ଯାହା ଥିଲା ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ, ଯେଉଁ ମ୍ୟାଚ୍ରେ ସେ 42 ରନ୍ କରିଥିଲେ। ସେବେଠାରୁ ତାଙ୍କ ସଫଳତାର ରାସ୍ତା ଆରମ୍ଭ ହୋଇଥିଲା। ଭାରତରେ ତାଙ୍କୁ ସଚିନ ତେନ୍ଦୁଲକରଙ୍କ ସହ କମ୍ପେୟାର କରି ବିରାଟକୁ ଭଲ ଖେଳାଳି ବୋଲି କୁହାଯାଏ। ଏହି ବିଷୟରେ ଆପଣଙ୍କ ମତାମତ କ'ଣ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ବିରାଟ କୋହଲିଙ୍କ ରେକର୍ଡ ବିଷୟରେ। ସାଙ୍ଗମାନେ ବିରାଟ କୋହଲି ପାଖାପାଖି 50ରୁ ଅଧିକ ରେକର୍ଡ କରିଛନ୍ତି। ରେକର୍ଡ ନମ୍ବର 1, ବିରାଟ କୋହଲି ଇଣ୍ଡିଆର ଏମିତି ଖେଳାଳି ଯିଏକି ତାଙ୍କର ପ୍ରଥମ ୱାର୍ଲଡ କପ୍ ମ୍ୟାଚ୍ରେ ସେଞ୍ଚୁରୀ କରିଥିଲେ। ରେକର୍ଡ ନମ୍ବର 2, ବିରାଟ କୋହଲି ତୃତୀୟ ଭାରତୀୟ ଖେଳାଳି ଯିଏକି 2ଟି ODI ସେଞ୍ଚୁରୀ କରିଛନ୍ତି। ରେକର୍ଡ ନମ୍ବର 3, ବିରାଟ କୋହଲି ଯିଏକି ସର୍ବପ୍ରଥମେ 1000 ରନ୍, 3000 ଓ 4000 ଏବଂ 5000 ରନ୍ ଦିନିକିଆ ମ୍ୟାଚ୍ରେ କରିଛନ୍ତି। ରେକର୍ଡ ନମ୍ବର 4, ବିରାଟ କୋହଲି ଭାରତର ଏକମାତ୍ର ଖେଳାଳି ଯିଏକି 52 ବଲ୍ରେ 100 ରନ୍ କରିଛନ୍ତି। ରେକର୍ଡ ନମ୍ବର 5, ବିରାଟ କୋହଲି ଦୁନିଆର ପ୍ରଥମ ଖେଳାଳି ଯିଏକି 19000 ରନ୍ ସର୍ବପ୍ରଥମେ କରିଛନ୍ତି। ବିରାଟ କୋହଲିଙ୍କୁ 2013ରେ ଅର୍ଜୁନ ଆୱାର୍ଡ ଦ୍ୱାରା ପୁରସ୍କୃତ କରାଯାଇଛି ଏବଂ 2017ରେ ବିରାଟ କୋହଲିଙ୍କୁ ପଦ୍ମଶ୍ରୀ ଆୱାର୍ଡରେ ମଧ୍ୟ ପୁରସ୍କୃତ କରାଯାଇଛି। 2018ରେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ତାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଜାଣିବା ବିରାଟ କୋହଲିଙ୍କ ପରିବାର ବିଷୟରେ। ବିରାଟ କୋହଲିଙ୍କ ବାପାଙ୍କ ନାମ ହେଲା ପ୍ରେମ କୋହଲି। ବିରାଟ କୋହଲିଙ୍କ ମାଆଙ୍କ ନାମ ହେଲା ସରୋଜ କୋହଲି। ବିରାଟ କୋହଲିଙ୍କ ଭାଇଙ୍କ ନାମ ହେଲା ବିକାଶ କୋହଲି। ବିରାଟ କୋହଲିଙ୍କ ଭଉଣୀଙ୍କ ନାମ ହେଲା ଭବନ କୋହଲି। ବିରାଟ କୋହଲିଙ୍କ ପତ୍ନୀଙ୍କୁ ଆପଣମାନେ ଜାଣିଥିବେ ନିଶ୍ଚୟ, ତାଙ୍କର ନାମ ହେଲା ଅନୁଷ୍କା ଶର୍ମା। ତା ସହିତ ବର୍ତ୍ତମାନ କଥା ହେବା ତାଙ୍କ ଇନକମ୍ ବିଷୟରେ।
विराट कोहली गोटे T20 मैच खेलिबा पई 1.5 लाख टंका नै थांती। विराट कोहली टेस्ट मैच खेलिबा पई 5 लाख टंका नै थांती। विराट कोहली दिनिकिया मैच खेलिबा पई 3 लाख टंका नै थांती। विराट कोहली गोटे सीजन IPL खेलिबा पई 14 कोटी टंका नै थांती। विराट कोहली जेकोसी एडवर्टाइजिंग पई 12 करोड़ टंका नै थांती। विराट कोहली तांको इंस्टाग्राम अकाउंट रे गोटे पोस्ट पई 2 करोड़ टंका नै थांती। विराट कोहली प्रति वर्ष 30 करोड़ टंका टैक्स देई थांती। विराट वार्षिक हाराहारी आय 700 करोड़ टंका। वर्तमान चलंतु जानिबा तांको घर विषय। विराट कोहली तांको पत्नी सहित मुंबई रो ओमकार बिल्डिंग रे रुहंती, जार दाम 35 करोड़ टंका। वर्तमान चलंतु जानिबा तांको कार कलेक्शन विषय। विराट कोहली पाखे ऑडी R5 जार दाम होची 2 करोड़ टंका एवं ऑडी R8 जार दाम होची 3 करोड़ टंका। विराट पाखे ऑडी LMX जार दाम है 3.5 करोड़ टंका एवं विराट पाखे रेंज रोवर भली कार अच्छी जार दाम है 2 करोड़ टंका एवं तांको पाखे बेंटाल कॉन्टिनेंटल GT मध्य अच्छी जार दाम है 4 करोड़ टंका। ये तो थिला विराट कोहली जीवन कहानी विषय। आशा करुच्ची ये वीडियोटी आपको पसंद लगी आपको बहुमूल्य समय देथिबार धन्यवाद। यही वीडियो आगो देखा हेल्ले आप चैनल को सब्सक्राइब कर दिंतु और पाखे नोटिफिकेशन बेल को प्रेस कर दिंतु जहाद्वारा आगो आसुवा वीडियो नोटिफिकेशन पाइबे सर्वप्रथम।